ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ଅଧୀନସ୍ଥ ଶୂନ୍ୟ ଚଳ ସଂରକ୍ଷିତ ଜଙ୍ଗଲରୁ ଆଜି ମିତ୍ରପୁର ବନ ବିଭାଗ ପକ୍ଷରୁ ପାଟଣା ଗ୍ରାମରେ ଚଢ଼ାଉ କରି ଶିକାର ହୋଇଥିବା ବାରହା ମାଂସ ବନ୍ଧୁକ ବ୍ୟବହୃତ ହେଉଥିବା କଟୁରୀ ଓ ପନିକି ଜବତ କରିବା ସହ ଶିକାରୀକୁ ଗିରଫ କରାଯାଇଛି। ଗତକାଲି ରାତିରେ ପାଟଣା ଗ୍ରାମର ଶିବଶଙ୍କର ସିଂ ବନ୍ଧୁକ ନେଇ ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲକୁ ଶିକାର କରିବାକୁ ଯାଇ ବାରହା ଶିକାର କରିଥିଲା। ବାରହା ଶିକାର କରି ତାକୁ କାଟି ମାଂସ କିଛି ରାନ୍ଧି ଖାଇଥିବା ବେଳେ କିଛି ମାଂସ ଜବତ କରାଯାଇଛି। ଶିକାରୀକୁ ଗିରଫ କରି ନୀଳଗିରି ରେଞ୍ଜର ଅଫିସକୁ ଅଣାଯାଇଛି। ଏହା ସହିତ ଆଉ କିଏ ଅଛି ସେ ସମ୍ପର୍କରେ ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର ରୁଦ୍ରାନନ୍ଦ ବାରିକ ସୂଚନା ଦେଇଛନ୍ତି। ନୀଳଗିରିରୁ ସଚ୍ଚିଦାନନ୍ଦନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।